además Sunday aparte de que han estado en esa corrupción más Sunday con culpa de sumas que poner el tibia el cursi de tibia allí sumar dinero y golamo aparte de que hay un chon saber más o menos la sumar আমার ঘর পাড়ে মন্দির আছে মহাদেব মন্দির এতে ভিড় হয়েছে না কখনো বহুত লম্বা লাইন তো নানি বললে আমি তো জেনে পারু না সকাল সকাল ছুয়া পিলা নাস্তা পান করবো স্কুল করতে বটালা বেলকে টাইম হয়ে যাচ্ছে 9:30 বাজুছে তো আমি মন্দির নিয়ে যাই যেতেবেলে নানি ঘরে মন্দির গলে কেড়েটি লম্বা লাইন কেড়েটি লম্বা লাইন দুইটা লাইন কি লাগিছ দুইটা তিনটা লাইন লাগিছ তো এতে ভিড় যে নাই কখনো ঘরকে পাই পলে আসলে ফের বলি কিনে লম্বা লাইন লাগিছ টিকি ছাড়ি করে যাবি বললে তো মু বলি কি যদি লম্বা লাইনটা তুমি মেলা হবা বলুছ তো কেতে পেলে মেলা নে হয়ে আর তুমি বাটা দেখলো দুই চার লোক কি ছলু যেতে বি দেখলো সেমানে ফের যে লাইন লাগবে তো তুমি আর কেতে পেলে মেলা হবা যে মন্দিরকে তুমি যাব হেনতা কহলা কি না নানি হ্যাঁ ঠিক কহলো মুই বি যাইছি বলি আর ফের কইলি মুই বি যাইছি লাইন টিকি ঠিয়ার হইমি নাইলা তো কেতে পেলে মেলা নে হই আই শ্রাবণ মাসটা বইলে ও ফের বলি নর্মাল লাইন লাগিলে আর আসলে ইয়াছি 11:30 হানা নো ଆଉ ସମସ୍ତେ ବି ସୁନ୍ଦର ଦିଶ ଅବୁଦ୍ଧ ବହୁତ ସୁନ୍ଦର ଦିଶୁଛନ୍ ସତେ ଆଉ ମୂର୍ତ୍ତି ମାନେ କଥା ମୁଇଁ ସବୁବେଳେ କହୁଛେନ ମୋତେ ଜିନିଷ ମାନେ ବହୁତ ଭଲ ଲାଗ୍ସି ଘରେ ରଖ୍ବା କି ସଜାବାର୍ କେ ବି ଏବେ କାଁ କର୍ବ କେହି ସିଆଡ଼େ ଟିକେ ସଜେଇ ରଖି ନାଇଁ ହେବା ସୁବିଧା ନାଇଁ ରଖିବା ଜାଗାର ଚାଲୁ ନା ଯେ ଭିଡ଼ିଓଟା କଣ୍ଟିନ୍ୟୁ କରିଥିଲୁ ଯେନ୍ ମାନେ ବି ମୋର ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍ ଆପଣ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେ ଆଉ ଯେନ୍ମାନେ ଯୋଡ଼ି ନାଇଁ ହେବା ତାହେଲେ ମୋର ତାମାନେ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର୍ଟେ ମନି ଯାଉନ୍ ସବସ୍କ୍ରାଇବ୍ ଟିକେ କରିକରି ଆର୍ ପ୍ଲିଜ୍ ଭିଡ଼ିଓ ଟିକେ ଦେଖୁନ୍ 5 ମିନିଟ୍ ହେଲେ ଟିକେ ବାହାର କରିକିରି ଭିଡ଼ିଓଟା ଦେଖୁନ୍ ଯେ ଜାଣିପାରିବେ ଯଦି ନି ଦେଖିଲେ ତ ପହିଲାରୁ ଯଦି ଭିଡ଼ିଓଟା ଦେଖିଦେଲି ଟିକେ ନ ଆରମ୍ଭରୁ ଦେଖିଦେବେ ତାପରେ କମେଣ୍ଟ୍ଟେ କରିଦେଲେ କାଣା ଲାଭ ଫାର୍ଷ୍ଟ ଟାଇମ୍ କେତେବେଳେ ବି କାହା ନାଇଁ ପଡ଼ି ଯଦି ତୁମେ 5 ଲୋକେ ସପୋର୍ଟ କରିବ ମୁଁ ଯଦି 5 ଲୋକେ ସପୋର୍ଟ କଲି କି 6 ଲୋକେ ସପୋର୍ଟ କଲି ତ ସେଥିରୁ ମୋତେ 2 ଲୋକ ହେଲେ ସପୋର୍ଟ କରିବେ ତ ହେନ୍ତା ଆପଣମାନେ ବି ସପୋର୍ଟ କରୁନ୍ ଆରୁ ଆପଣମାନଙ୍କୁ ଜଣେ ହେଲେ ସପୋର୍ଟ କରିବା ଯଦି 5 ଲୋକେ ଆପଣ ସପୋର୍ଟ କଲି ବୋଇଲେ ତ ମୁଇଁ ତ ହେନ୍ତା କର୍ସି ଦେଖୁନ୍ ମୁଇଁ ଯେନ୍ 5 ଲୋକେ ସପୋର୍ଟ କରିଥିସି ଆର୍ ଜଣେ ହେଲେ ତ ସେଥିରୁ କର୍ବା ବାକିଏ ତାମାନେ ନାଇଁ ଦେଖିକିରି କମେଣ୍ଟ ନାଇଁ କରୁନ୍ ଭିଡ଼ିଓକେ ଦେଖିକିରି କମେଣ୍ଟ କରୁନ୍ ଯେ ସବସ୍କ୍ରାଇବର୍ ବଢ଼ିଗଲେ କାଁ ହେବା କହୁନ୍ ୱାଚ୍ ଟାଇମ୍ ଯଦି ନାଇଁ କମ୍ପ୍ଲିଟ୍ ହେଲା 4000 ଘଣ୍ଟା ୱାଚ୍ ଟାଇମ୍ ହେଲେ ଏଇନେ ଅଛି କାଁ କହୁନ୍ କେତେ ପରିଶ୍ରମ କଲେ କି 4000 ଘଣ୍ଟା ହେବା ଯେ କହୁନ୍ ଏତେ ସହଜରେ ନାଇଁ ହୁଏ ଏହା ଛିନ୍ ସବୁଆଡ଼େ ଚ୍ୟାନେଲ୍ ମାନେ ଖୋଲିଗଲାନ ସତେକ ପ୍ରତ୍ୟେକ ଘରେ ଚ୍ୟାନେଲ୍ ମାନେ ଖୋଲିଗଲାନ 2 ଲୋକ 3 ଲୋକ ଖୋଲିଲେ ନ ତ କେତେ ହେଲେ ଦେଖିବେ ଲୋକ ଖାଲି ବସିନ ସାରା ଖାଲି ଆମେ ସମ୍ବଲପୁରୀରେ ଯଦି ଚ୍ୟାନେଲ୍ ମାନେ ଖୋଲିଛୁଁ ତ ଆମ ତ ଆଉ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଦେଖୁନ୍ ଅଛନ୍ ସେଥିର୍ଲାଗି ବୋଲିକିରି ଆମେ ଏଇଟା ଯେତେ ନୂଆ ବି ଖୋଲିଛୁଁ ଜଏଣ୍ଟ ହେଇଛୁଁ ସମସ୍ତେ ନେଇ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରାକରି ହଁ ଯେ ଟିକେ ଆଗ୍କେ ବଢ଼ିପାର୍ମା ଆମର ଚ୍ୟାନେଲ୍ ବି ଟିକେ ଆଗ୍କେ ବଢ଼ା କର୍ବା ତ ଚାଲୁ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉ କଥାଟା ହେଇଗଲାନ 2-3 ମିନିଟ୍ ଆଉ ଇଟା ଦେଖୁନ୍ ମୁଇଁ କପଡ଼ା ଆଣିକିରି ସବୁ ଗଦି ଦେଇଛେ କାଣା ହେଇଛି କି ବର୍ଷାଟା କେଡ଼ିରେ ତାମାନେ ଉଠଉଛେ ତୋରୁ ଯେ ନାଇଁ କହନ ଯଦି ବର୍ଷାଟା ଉଠଉଥିବା ଆର୍ ଜିମି ବଲ୍ବ ତ ସବୁ କପଡ଼ା ଭିଜି ଯାଇସି ଉପରକେ ଦୌଡ଼ୁନ୍ ଦୌଡ଼ୁନ୍ ହେନ୍ତା ଆସି ସବୁକେ ହେଥିର୍ଲାଗି ଇଟା 3 ଦିନର କପଡ଼ା ଦେଖୁନ୍ ସବୁକେ ମୁଇଁ ଶୁଖଉଛେ ଆର୍ ନେଉଛେ ଆନୁଛେ କେନ୍ଠାନେ ଭିଜି ବି ଯାଉଛେ ଏନ୍ତା ହେଇଛେ ବୋଲେ ଏନ୍ତା ହେଇକିରି ରଖି ରହିଯାଉଛେ ଯେତେ ଦିନ ଆମେ ଗାଁ ଯାଇଥିଲୁ ସେ କପଡ଼ାମାନେ ବି ଥିଲା ସେଟା ବି ନାଇଁ ଛୁଡ଼ିଥାଏ ତ ଟିକେ ଖରାପ କଲା ବାଗି ଲାଗ୍ଲା ଟିକେ ଛଡ଼େଇ ଦେଲା କି କିଡ଼ିଡ଼ି ମେକ୍ ପୁରା 10-11 ବାହାରିଲା କି ପୁରା ଢାପି ଆସୁଛି ଚାରିଆଡ଼ୁ ଆଉ ହେନ୍ତା ହେଉଛି ଏଇଟା ଦେଖ ରନ୍ଧାବଢ଼ା ବି ସରିଗଲାନ ଆଜି ସୋମବାରଟା ତ ସିଆଡ଼େ ମୋର ଡେଡ଼ଶାସ୍ ମାନେ ମୋର ଜେଠେନ୍ ସମସ୍ତେ ଯାକର ଉପାସ କରିଛନ୍ ଆଜି ସୋମବାରଟା ତ ମୋର ଝିଆରୀ ରୁଟି କରୁଥିଲି ଦେଖମା ତାଙ୍କ ରୁଟି ବେଲା ଟିକେ ଆଜି ସେମାନେ ଯେନ୍ ଜିନିଷଟି ତାମାନେ କହିଲେ ନେଇ ନାଇଁ ପାରେ ବୋଲିଦେବି ତାଙ୍କ ସହିତ ତାପରେ ପ୍ୟାଣ୍ଟିକି ପିଇବ ବୋଲେ କାଢ଼ିକି ନେଇ ପିଅନ୍ ହେନ୍ତା ତାଙ୍କୁ ଧରେଇଦେଲେ କି ପିଉଛନ୍ ତ ଆଜି ତାଙ୍କ ରୁଟି ବେଲା ଟିକେ ଦେଖମ ହେନ୍ତା ବେଲୁଛନ୍ ଯେ ଆର୍ ଏତେ ରୋଡ଼ୁଛନ୍ ଯେ ନା କହନ ସେ ପାଲେ ସେମାନେ ରନ୍ଧା କରେ ଆଉ କେତେବେଳେ ତାଙ୍କର ମନ ଲାଗିଲେ ବେଲି ଲାଗିବେ କେତେବେଳେ ମନ ଲାଗିଲେ ନାଇଁ କରେ ବୋଲବି ଆଉ ହେନ୍ତା ନିଜେ ତ କେ ଜିନିଷଟେ ନେଇକି ଖାଇ ନାଇଁ ପାରନ୍ ବାକି ଆଜି ସେମାନେ ବେଲୁଛନ୍ ଆଜି ବଡ଼ ବଡ଼ ରୁଟି କର୍ମି ବୋଲଛନ୍ ଆରୁ ବେଲୁଛନ୍ ଲାଗି ପଡ଼ିଛନ୍ ବେଲବାରରେ ହଁ ଠିକ୍ ଅଛେ ବୋଲଛନ୍ ତାଙ୍କର ଆଣ୍ଟି ମାନେ ଆଉ କରୁଛନ୍ ତ ତାଙ୍କୁ ଆମେ ସବୁବେଳେ ଖାଲି କହୁଛୁଁ କି ତମର ରିଜଲ୍ଟ କେବେ ବାହାରବା ଯେତେବେଳେ ରିଜଲ୍ଟ ବାହାରବା ନା ତୁମେ ଖାଇକରି ଟିକେ ଶୁଇ ଦେଇଥିବ ନହେଲେ ଗାଲି ଖାଇବ ବୋଲଛନ୍ ତ ସେଟା ସେମାନେ ହସୁଛନ୍ ଆଉ କରୁଛନ୍ ବି ଦେଖୁନ୍ ମୋର କପଡ଼ା କେତେବେଳେ ବି ନାଇଁ ସର୍ବା କେତେଟି କପଡ଼ା ଯେ ନା କହୁନ ଏଇଟା ଛୁଆମାନେ ଗଲା ଉତାରୁନି ଏନ୍ତା ହେଇଥିଲା ଆଉ କାଣା ହେଇଥିଲା କି ଲାଇଟ୍ଟା ଆଜି ପଡ଼ିଯାଇଥିଲା ଲାଇଟ୍ ଯେତେବେଳେ ଯାଇଥିଲା
ନଅକେ ସାଢ଼େ 9 ବଜେ ଫେର୍ ଆସ୍ଲା। ହେତେବେଲେ ତ ଆମେ ନିଆନୁ ବି ଜାଲି ଦେଇଥିଲୁ ନ ଭାତ ଭୁତା ରାନ୍ଧବାର୍କେ, ସବୁ ହେଲା ନାସ୍ତା ପତର ଇଟିଲି ଉଠିଲା ସବୁ ହେଲା ନିଆଁରେ ଏକା। ସେଥିର୍ଲାଗି ଆମେ ନିଆଁ ଜାଲି ପକାସୁଁ ଜଲ୍ଦି ଜଲ୍ଦି ହେବା ବୋଲିକରି। ଚାଲୁନ୍ ଆଡ଼େ ଦେଖମା କାଣା କାଣା କରୁଛନ୍ ଯେ ରନ୍ଧାଘରଆଡ଼େ, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ଦେଖୁନ୍ ମୁଇଁ ଆସ୍ଲା ବେଲେ କେନ୍ତା ବେଲି ବି ସାର୍ଲେ ନଦା, ଆର୍ ତାଙ୍କ ରୁଟି ଦେଖୁନ୍ ପୁରା ହୋଟେଲ୍ ବାଗି ରହୁଛେ ବଡ଼ ବଡ଼ ରୁଟି। ଆଉ ଏନ୍ତା ରୁଟି ଖାଇବାର୍କେ ଭଲ୍ ଲାଗ୍ସି ତାହାଙ୍କୁ। ଏନ୍ତା ରୁଟି ତ ଡେଲି ଆମେ ବନଉଛୁଁ ଘରେ, ସବୁବେଲେ ସେମାନେ ରୁଟି ଖାଲି ଖାଉଛନ୍, ବାକି ତିନ୍ ଟାଇମ୍ ରୁଟି ଦେଲେ ବି ତାଙ୍କର ପସନ୍ଦ। ବାକି ଛୁଆମାନେ ଗାଁ ବୋଲି ଦେଖ, ଗାଁ ଗହଳି ଛୁଆମାନେ ଦିନେ ଯଦି ରୁଟି କରିବ ତ ସେମାନେ ଖାଇବେ, ଯଦି ସବୁଦିନ ରୁଟି କରିବ ତ ଖାଇମୁ ନା ବୋଲନ୍। ତ ତାହାଙ୍କୁ ମୁଇଁ କହୁଛେଁ ତିନ୍ ବେଲ୍ ଚାର୍ ବେଲ୍ ଭାତ୍ ଦେଲେ ବି ଆମର୍ ଗାଁମାନଙ୍କୁ ଖାଇବେ, ଆଉ ତୁମେ ଚାର୍ ବେଲ୍ ରୁଟି ଖାଉଛ, ଟାଉନ୍ର ଲୋକ ତ ସେଥିର୍ଲାଗି ଖାଉଛ ବୋଲଛନ୍, ତ ସେମାନେ ହସୁଛନ୍। ଆଉ ତାଙ୍କ ରୁଟି ବେଲା ବି ଦେଖୁଛନ୍, ଏଇଟା ସବୁ ତରକାରୀ ରୁଟି ରୁଟା ସବୁ କରିସାରିଲେନ ଅଧାତିଆ, ଆଉ ଏଇଟା ଭୋଗ ଭୋଗା ଲଗାବେ ଆଉ ସେମାନେ ଖାଇବେ। ଆର୍ ଆମେ ବି ରନ୍ଧାବଢ଼ା ସବୁ ସରିଯାଇଛେ, ଛୁଆମାନଙ୍କୁ ସମସ୍ତଙ୍କୁ ମୋର ଭାଞ୍ଜି ନାତି ସମସ୍ତଙ୍କୁ ଜୋର୍ ବି ଆଣୁଛେ, ତ ସେମାନେ ଛୁଆକେ ଦେଖି ଆଣିଥିଲେ ହେଲେ ନିଜେ ଫେର୍ ପଡ଼ିଗଲେ ମୋର ଭାଞ୍ଜି, ତ ତାହାଙ୍କୁ ବି ଦେଖାଦୁଖି ଏଇଟା ସରିଲାନ, ତାର୍ମାନେ ଡାକ୍ତରଟା ଦେଖି ସାରିଲୁନ, ଖାଲି ମେଡ଼ିସିନ୍ ପତର ଖାଉଛନ୍, ଆଉ ଏଇଟା ବସିଛନ୍ ଏମାନେ। ଆର୍ ନାନୀ ବି ଏଇଟା କରୁଛନ୍, ପାପୁଜ୍ ସ୍ୱିଟର୍ ବି ହେଉଛେ, ପାପୁଜ୍ ବି ହେଉଛେ, ଆଉ ଏଇଟା ଦେଖୁନ୍ ଗାଇଲ୍ ଦେଉଛନ୍ ତାକି, ଇ ଭାତ ଖାଇଲା ତ ଉଷୁ ଖାଏ ତାହାକେ ବୋଲୁଛନ୍, ସେ ଖାଲି ପାନ୍ ହେଉଛେ ନ, ଖାଲି ପାନ୍ ଖେଲି ଯାଉଛେ। ଆଉ ଏଇଟା ତାହାଙ୍କୁ ଟିକେ ମୁଡ଼୍ ମୁଡ଼ା କିନ୍ଦରା ହେଲା ଯେ ନାଇଁ ଏଇଟା ବସିଛନ୍ ଟିକେ, ତ ଖାଇବ ଚାଲ ବୋଲି ମୁଇଁ ଡାକି ଆଣିଥିଲି, ସେଟାକି ନାଚ ନାଚ ବୋଲଛନ୍, ହେଟା ନାଚ ଯେ ବାହାରିବୁ ବୋଲଛନ୍, ତ ସେ ଲାଜେ ଏଇଟା ପଲଉଛେ, ତ ଚାଲୁନ୍ ଖାଇ ପିଇ ଯିମା ତାପରେ କଥା ହେମା। ଇହାଚିନି ଖୁଆ ପିଆ ସମସ୍ତଙ୍କର ସରିଲା, ହାଫ୍ ଟାଇମ୍ ବି ହେଲାନ, 4:30 ବାହାରିଲାନ, ତ ଚାଲୁନ୍। ଆର୍ ଆଗରୁ ତମେ ସେୟାର କରିଛ ଆପଣମାନଙ୍କୁ କୋଲ୍ଡ କଫିଟା ସେୟାର କରିଛେ, ଫେରି ଆସିନି ମୋର ଝିଆରି ବନଉଛନ୍ ପିଇବାର୍କେ, ତ ସେଟା ଗୋଟେ ମୁଇଁ ଆପଣଙ୍କୁ ଦେଖେଇ ଦେଉଛେ କେନ୍ତା କରି ବନଉଛନ୍ ସେମାନେ ଯେ। ଚାଲୁନ୍ କୋଲ୍ଡ କଫି ଟିକେ ପିଇମା, ଥଣ୍ଡା ମାସରେ କୋଲ୍ଡ କଫି ପିଇମା, ଚାଲୁନ୍ ପିଇମା। ତାହାଙ୍କୁ ଥଣ୍ଡା ହେଇଛେ, ଜ୍ୱର ଆଣୁଛେ, ଫେର୍ ବି ତାଙ୍କର ମନ ଲାଗିଛେ କଫି ପିଇବାର୍କେ, ତ ସେମାନେ ବନେଇକରି ପିଉଛନ୍, ତ ସେମାନେ ନିଜେ ବନାମି ବୋଇଲେ ସେଥିର୍ଲାଗି ବୋଲି ମୁଇଁ ଟିକେ ଭିଡ଼ିଓ କରିଛେ। ଆଉ ତାଙ୍କର ବନାବାରଟା ଦେଖିକରି ଆପଣମାନେ ଟିକେ ଲାଇକ୍ ଟିକେ କରିବେ, ଆଉ ଛୁଆମାନେ କେନ୍ତା ହେଉଛନ୍ ରଡ଼ା କିଲା, ସବୁ ଛୁଆ ଆଦି ଆଦି ବି ଆସିଥିଲେ କଲେନ, ଆଉ ଗୋଟେ ଛୁଆ ବି ହେଇଥିଲା ମୋ ନାତେନ୍, ସେ ବି ଗଲାନ, ତ ଇହାଚିନି ଘରେ ହୁଆଲା ଛୁଆମାନେ ସମସ୍ତେ, ଆଉ ଆମ ଛୁଆମାନେ ତ ପଢ଼ି ଯିବେ ଇହାଚିନି ଖୁଆ ପିଆ ସରିଲେ, ତ ଚାଲୁ ଆଉ କଫିଟା ଦେଖିଦେମା, ଆଉ ହାବା ପବନ ବି ଆସୁଛି। ଏତ୍କି ଟାଇମ୍ ହେଲେ ଏତ୍କି ଟାଇମ୍ କାଣା ଦିନ ଭର ଯାକ ତ ହେନ୍ତା କରିଛେ ନ, ବାକି ଇହାଚିନି ଜୋର୍ସେ ହାବା ମାରିଲାନ। ଚିକେନ୍ ବିରିୟାନୀ ଖାଇବୁ କା? ତ ଦେଖୁନ୍ କେନ୍ତା କରି ବନଉଛନ୍, ସବୁ ପୁରା ଗ୍ରାଇଣ୍ଡର୍ରେ ଦେଇ ଦେଇଛନ୍, ଗୁରସ୍କେ ଫ୍ରିଜର୍ରେ ଭରିଥିଲେ ତ ଗୁରସ୍କେ ରୁକି ଦେଇଛନ୍, ତାପରେ କଫି ଦେଇ ଦେଇଛନ୍, ଚିନି ଦେଇ ଦେଇଛନ୍, ଆଉ ସବୁକେ ଗ୍ରାଇଣ୍ଡର୍ କରିଛନ୍। ଆପଣମାନେ ବି ଏନ୍ତା କରି ପୁରା ସହଜ ହିସାବରେ କରିବେ କୋଲ୍ଡ କଫି, ଆର୍ ବନେଇ ପାରିବେ, ନାଁଟା ବହୁତ ବଡ଼ ଲାଗୁଛେ ଶୁଣିଲାକେ, ହେଲେ କାମଟା ବହୁତ ଛୋଟ ହେ, ତ ହେନ୍ତାକି ଟିକେ ବନେଇ ଦେଖିବେ ଆର୍ ପିଇ ଦେଖିବେ, ଆର୍ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗ୍ଲା ତ ତାଙ୍କର ବନାବାରଟା ଟିକେ ଲାଇକ୍ ଟିକେ କରିଦେବେ, ସେମାନେ କହୁଛନ୍ କି କହ ଯେ ଜାଣିବେ ଲୋକ ତ ପିଇବେ ବୋଲଛନ୍, ତ ଏନ୍ତା କରି ସହଜ ହିସାବରେ ଆପଣମାନେ ବି ବନେଇକରି ପିଇ ପାରିବେ। ତ ହଁ ଦେଖୁନ୍, ଆର୍ ବର୍ଷାରେ ବି ତାଙ୍କର ମନ ଲାଗିଛେ ତ ପିଉଛନ୍, ଗ୍ରାଇଣ୍ଡିଂ କରି ସାରିଲେନ ଦେଖମା ତାପରେ କାଣା କାମ କରୁଛନ୍ତି। ତ ଇଟା ଦେଖୁନ୍ ଇହାଚିନି ରୁକୁଛନ୍ ଗିଲାସ୍ରେ ଆନିକରି, ଆରୁ ଇତି ସାଙ୍ଗେ ଏକା ଥରିକି ରୁକିଦେବି ବୋଲଛନ୍, ଆର୍ ରୁକୁଛନ୍ ତ ରୁକ ମୁଇଁ ବୋଇଲି, ଦେଖୁନ୍ କେନ୍ତା ବଢ଼ିଆ ସେ ହେଇଛେ, ଆର୍ ବଢ଼ିଆ ଲାଗୁଥିଲା ବି ମୋତେ ବି ଟିକେ ଦେଲେ, ଆଉ ସେମାନେ ପିଇଲେ, ଛୁଆମାନେ ବି ନେ ଅଛନ୍ ସେମାନେ ନାତିମାନେ, ତ ଇଟା କାଣା କରୁଛ ମାଉସୀ କାଣା କରୁଛ ବୋଲୁଛନ୍, ତ ତାହାଙ୍କୁ ଇଟା କୋଲ୍ଡ କଫି ବନଉଛ ବୋଲଛନ୍, ଆଉ ଖି ଯାଉଛନ୍ ପଛେ, ତାଙ୍କୁ ବି ଥଣ୍ଡା ହେଇଛି ନା, ଛୁଆମାନଙ୍କୁ କାଣା ହେଲେ ଦେବ, ଖାଲି ଇଟା ବରଫ ବୋଲେ ଚଲେନ, ଫ୍ରିଜର୍ରେ ଭରିଥିଲେ ନା ସେଥିର୍ଲାଗି ବରଫ। ତ ଦେଖୁନ୍ ମୋର କୋଲ୍ଡ କଫିଟା ରେଡ଼ି ହେଇଗଲା, ଆର୍ ମୁଇଁ ଇଟା ମୋତେ ଦେଇଛନ୍ ଗିଲାସେ, ବାକି ଛୁଆମାନଙ୍କୁ ନେଇ ଦେଇକରି ମୁଇଁ ପିଇମି କାଁ, ଆଗେ ପାଖେ ମୋର ଛୁଆମାନେ ସମସ୍ତେ କିନ୍ଦୁଛନ୍। ତ ଆଜି ଭିଡ଼ିଓଟା କେନ୍ତା ଲାଗ୍ଲା ଯେ ବତାବେ, ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗ୍ଲା ତ ଲାଇକ୍ ଟିକେ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ଯେତେ ବି ଅଛନ୍ ଟିକେ ସେୟାର କରିଦେବେ। ଆଉ ଚାଲନ୍ ଇନେ ରଖୁଛେ, ଦେଖା ହେମା ନେକ୍ସଟ ଭିଡ଼ିଓ କେ, ଜୁହାର ଗୁଡ଼ ନାଇଟ୍।